ଚିନାବାଦାମ ଫସଲରେ ଗଳାସଢ଼ା ଓ କାଣ୍ଡସଢ଼ା ରୋଗ। ଆମ ରାଜ୍ୟର ଚାଷୀ ଭାଇମାନେ ସାଧାରଣତଃ ତୈଳବୀଜ ଫସଲ ଆକାରରେ ଚିନାବାଦାମ ଚାଷ ବହୁଳ ମାତ୍ରାରେ କରିଥାନ୍ତି। ବିଭିନ୍ନ ପ୍ରକାରର ରୋଗ ପୋକ ଆକ୍ରମଣ ଫଳରେ ଚିନାବାଦାମ ଫସଲ ଅମଳରେ ଘୋର ମାତ୍ରାରେ ବାଧା ସୃଷ୍ଟି ହେଉଛି ଓ ଆମ ଚାଷୀ ଭାଇମାନେ ଏଥିପାଇଁ ଅନେକ କ୍ଷତି ସହୁଛନ୍ତି। ଚିନାବାଦାମ ଫସଲକୁ ଆକ୍ରମଣ କରୁଥିବା ରୋଗ ପୋକମାନଙ୍କ ମଧ୍ୟରୁ ଗଳାସଢ଼ା ଓ କାଣ୍ଡସଢ଼ା ରୋଗ ବହୁମାତ୍ରାରେ କ୍ଷତି ଘଟେଇଥାଏ। କେତେକ ମୃତ୍ତିକାଜାତ ଓ ବିହନବାହୀ କବକ ଦ୍ୱାରା ଏହି ଗଳାସଢ଼ା ଓ କାଣ୍ଡସଢ଼ା ରୋଗ ହୋଇଥାଏ। ଏହି ରୋଗ ଆକ୍ରମଣ କଲେ ମୂଳ ପାଖରୁ କାଣ୍ଡ ସଢ଼ିଯାଇ ତା ଉପରେ କବକ ଅଥବା ଫିମ୍ପି ମାଡ଼ିଯାଏ। ଗଛ ହଳଦିଆ ପଡ଼ିଯାଏ ଓ ପରେ ସଢ଼ା ମୂଳଟି କଳା ପଡ଼ିଯାଏ। ବେଳେବେଳେ ଫଳ, ମୂଳ ଓ ମାଟି ଭିତରେ ଥିବା ଓହଳ ମଧ୍ୟ ଏହାଦ୍ୱାରା ଆକ୍ରାନ୍ତ ହୋଇଥାଏ। ଅଧିକ ଆକ୍ରାନ୍ତ ଗଛଟି ଧୀରେ ଧୀରେ ମରିଯାଏ। ଛୋଟ ଛୋଟ ସୋରିଷ ମଞ୍ଜି ଭଳି କବକ ଗଛ ମୂଳରେ ମାଟି ଉପରେ ଦେଖାଯାଏ। ସାଧାରଣତଃ ଖରା ଓ ବର୍ଷା ପାଗ ଅଦଳ ବଦଳ ହେଲେ ଏହି ରୋଗ ଅଧିକ ହୁଏ। ଚିନାବାଦାମ ଫସଲରେ ଏହି ଗଳାସଢ଼ା ଓ କାଣ୍ଡସଢ଼ା ରୋଗ ହେଲେ ଚାଷୀ ଭାଇମାନଙ୍କୁ ବହୁ ପରିମାଣରେ କ୍ଷତି ସହିବାକୁ ପଡ଼ିଥାଏ। ଗଳାସଢ଼ା ଓ କାଣ୍ଡସଢ଼ା ରୋଗର ପରିଚାଳନା 3 ଗ୍ରାମ ଥିରାମ କିମ୍ବା 1.5 ଗ୍ରାମ କାର୍ବେଣ୍ଡାଜିମ୍ରେ ବିହନ ବିଶୋଧନ କରନ୍ତୁ। 1 ଲିଟର ପାଣିରେ 1.5 ଗ୍ରାମ କାର୍ବେଣ୍ଡାଜିମ୍ କିମ୍ବା 3.5 ଗ୍ରାମ ମାଙ୍କୋଜେବ୍ ଓ 1.5 ମିଲିଲିଟର ଟେବୁକୋନାଜୋଲ୍କୁ ମିଶାଇ ଫସଲର ମୂଳ ଅଂଶକୁ ମାଟି ସହିତ ଭିଜାଇ ଦିଅନ୍ତୁ। ଗଛର ଚାରା ଅବସ୍ଥାରେ ଜଳସେଚନ ନିୟନ୍ତ୍ରଣ କରନ୍ତୁ। ଚିନାବାଦାମ ଫସଲରେ ରୋଗପୋକ ପରିଚାଳନା ସମୟରେ କୃଷି ବିଶେଷଜ୍ଞମାନଙ୍କର ପରାମର୍ଶକୁ ସଠିକ୍ ଭାବରେ ଅନୁସରଣ କରନ୍ତୁ।